ନମସ୍କାର। ଆଜି ଆମେ ଏକ ଏମିତି ଅନ୍ତର୍ଜାତୀୟ ଘଟଣା ବିଷୟରେ କଥା ହେବା, ଯାହାକି ପୂରା ଦୁନିଆରେ ଚର୍ଚ୍ଚାର ବିଷୟ ପାଲଟିଛି। କାହାଣୀଟି ହେଉଛି ଭାରତରେ ଜଣେ ଆମେରିକୀୟଙ୍କ ଗିରଫଦାରୀକୁ ନେଇ, ଆଉ ୟା ପଛରେ ରହିଛି ଏକ ବଡ଼ ରହସ୍ୟ। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯାହାକୁ ନେଇ ଏ ପୂରା କାହାଣୀ, କ'ଣ ସତରେ ଭାରତରେ ଜଣେ ଆମେରିକୀୟ ଗୁପ୍ତଚର ଧରାପଡ଼ିଛନ୍ତି? ଆଉ ଏହି ଘଟଣାର ଆରମ୍ଭ ହେଲା ଗୋଟିଏ ଟିପ୍ରୁ। ଆଉ ସେ ଟିପ୍ ଆସିଥିଲା ରୁଷର ଗୁଇନ୍ଦା ବିଭାଗ ପାଖରୁ। ସେମାନଙ୍କ ସୂଚନାକୁ ଆଧାର କରି ହିଁ ଭାରତର ଏଜେନ୍ସିମାନେ ମ୍ୟାଥ୍ୟୁ ଭାଣ୍ଡାଇକ୍ ନାମକ ଜଣେ ଆମେରିକୀ ନାଗରିକଙ୍କୁ ଗିରଫ କଲେ। ମାନେ ଗୋଟିଏ ଗିରଫଦାରୀ, ଆଉ ତା ସହିତ ଜଡ଼ିତ ହୋଇଗଲେ ତିନିଟା ବଡ଼ ଦେଶ, ଆମେରିକା, ରୁଷ ଆଉ ଭାରତ। ତେବେ ଆଗକୁ ବଢ଼ିବା ଆଗରୁ ପ୍ରଥମେ ଜାଣିବା ଦରକାର ଯେ ଏହି କାହାଣୀର ମୁଖ୍ୟ ଚରିତ୍ର, ମାନେ ଏହି ମ୍ୟାଥ୍ୟୁ ଭ୍ୟାନ୍ ସେ ପ୍ରକୃତରେ କି? ଏଇଠି କାହାଣୀଟା ବହୁତ ମଜାଦାର ହୋଇଯାଉଛି, କାରଣ ଭ୍ୟାଣ୍ଡାଇକଙ୍କର ଦୁଇଟା ପରିଚୟ ସାମ୍ନାକୁ ଆସୁଛି। ଗୋଟେ ପଟେ ସେ ନିଜକୁ ଜଣେ ଫିଲ୍ମମେକର, ଜଣେ ସ୍ୱାଧୀନତା ସଂଗ୍ରାମୀ ଆଉ ଗଣତନ୍ତ୍ରର ପ୍ରଶିକ୍ଷକ ବୋଲି କହୁଛନ୍ତି। କିନ୍ତୁ ଅନ୍ୟପଟେ ଅଭିଯୋଗ ହେଉଛି ସେ ଜଣେ ଭଡ଼ାଟିଆ ସୈନିକ, ଜଣେ ଆମେରିକୀ ଗୁପ୍ତଚର, ଏମିତିକି ସିଆଇଏର ଜଣେ ଅଣା ଆନୁଷ୍ଠାନିକ ସଦସ୍ୟ। ଆଉ ଯଦି ଆମେ ତାଙ୍କର ଇତିହାସକୁ ଦେଖିବା, ତେବେ ଏହି ଅଭିଯୋଗଗୁଡ଼ିକ ଆହୁରି ସାଂଘାତିକ ଲାଗିବ। ସେ ଲିବିଆରେ ବିଦ୍ରୋହୀଙ୍କ ସହ ଲଢ଼ିଛନ୍ତି, ସିରିଆରେ ଯୋଦ୍ଧାମାନଙ୍କୁ ସାହାଯ୍ୟ କରିଛନ୍ତି, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରୁଷ ବିରୋଧରେ ୟୁକ୍ରେନ୍ର ସୈନିକମାନଙ୍କୁ ଟ୍ରେନିଂ ଦେଇଛନ୍ତି। ତାଙ୍କର ଗୋଟିଏ ସଂସ୍ଥା ବି ଅଛି, ସନ୍ସ ଅଫ୍ ଲିବର୍ଟି, ଯାହାକି ସାମରିକ ତାଲିମ ଦିଏ। ଏସବୁ କାମ ଦେଖିଲେ ଲାଗୁଛି ଯେମିତି ସେ ଆମେରିକାର ବୈଦେଶିକ ନୀତିକୁ ହିଁ ଆଗକୁ ବଢ଼ାଉଛନ୍ତି। ଏଠି ଗୁଇନ୍ଦାଗିରି ଦୁନିଆର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଶବ୍ଦକୁ ବୁଝିବାକୁ ପଡ଼ିବ, ପ୍ଲଜିବଲ୍ ଡିନାଏବିଲିଟି। ଏହାର ସିଧାସିଧା ଅର୍ଥ ହେଲା, ସରକାର ଏମିତି ଲୋକଙ୍କୁ କାମରେ ଲଗାନ୍ତି ଯେଉଁମାନେ ତାଙ୍କର ଅଫିସିଆଲ କର୍ମଚାରୀ ନୁହନ୍ତି। ତେଣୁ ଯଦି ଭବିଷ୍ୟତରେ ସେ ଧରା ପଡ଼ିଯାଆନ୍ତି, ତେବେ ସରକାର ସଫା ସଫା ମନା କରିଦେଇପାରିବେ ଯେ ଆମର ତାଙ୍କ ସହ କୌଣସି ସମ୍ପର୍କ ନାହିଁ। ଆଉ ଏଇଥିପାଇଁ ହୁଏତ ଭ୍ୟାଣ୍ଡାଇକକୁ ବ୍ୟବହାର କରାଯାଉଥିଲା। ଠିକ୍ ଅଛି, ତେବେ ଏତେ ସବୁ ଜାଣିବା ପରେ ପ୍ରଶ୍ନ ଉଠୁଛି, ଭ୍ୟାଣ୍ଡାଇକ୍ ଏହି ଅଞ୍ଚଳରେ, ମାନେ ଭାରତ ପାଖାପାଖି ଅଞ୍ଚଳରେ କ'ଣ କରୁଥିଲେ? ତାଙ୍କର ମିଶନ କ'ଣ ଥିଲା? ତାଙ୍କର ଟାର୍ଗେଟ ଥିଲା ମିଆଁମାର। ମନେଥିବ, 2021ରେ ସେଠାରେ ସେନା ଶାସନ ଲାଗୁ ହୋଇଥିଲା, ଆଉ ଏହି ସାମରିକ ସରକାରକୁ ଖୋଲାଖୋଲି ଭାବରେ ସମର୍ଥନ କରୁଥିଲେ ରୁଷ ଆଉ ଚୀନ। ଆଉ ଏ ସମର୍ଥନ କିଛି ଛୋଟମୋଟ ନୁହେଁ। ରୁଷ ସେଠାକାର ସରକାରଙ୍କୁ ସବୁ ପ୍ରକାରର ସାହାଯ୍ୟ ଦେଉଛି, ଯେମିତିକି ସାମରିକ ପାଣ୍ଠି, ନୂଆ ନୂଆ ଟେକ୍ନୋଲୋଜି, ଏପରିକି ମିଆଁମାରର ପ୍ରଥମ ମହାକାଶଚାରୀଙ୍କୁ ଟ୍ରେନିଂ ଦେବା ପର୍ଯ୍ୟନ୍ତ। ମାନେ ଦୁଇ ଦେଶ ଭିତରେ ସମ୍ପର୍କ ବହୁତ ଗଭୀର। ଆଉ ଠିକ୍ ଏହି ସମୟରେ ଭ୍ୟାଣ୍ଡାଇକ୍ ସେଠି ପହଞ୍ଚିଥିଲେ। ତାଙ୍କର ଲକ୍ଷ୍ୟ ଥିଲା ସେନା ଶାସନ ବିରୋଧରେ ଲଢ଼ୁଥିବା ବିଦ୍ରୋହୀ ଗୋଷ୍ଠୀମାନଙ୍କୁ ଡ୍ରୋନ୍ ଯୁଦ୍ଧ ପାଇଁ ତାଲିମ ଦେବା। ଏହାର ସିଧାସଳଖ ଅର୍ଥ ହେଲା, ସେ ରୁଷର ସ୍ୱାର୍ଥ ବିରୁଦ୍ଧରେ କାମ କରୁଥିଲେ। ତେବେ ଏବେ ସବୁ କଥା ଟିକେ ଟିକେ ସ୍ପଷ୍ଟ ହେଉଥିବ, ରୁଷ କାହିଁକି ଭ୍ୟାଣ୍ଡାଇକଙ୍କ ପଛରେ ପଡ଼ିଥିଲା ଆଉ ଭାରତକୁ କାହିଁକି ଟିପ୍ ଦେଲା। ଆସନ୍ତୁ ଏହି ସବୁ ସୂତ୍ରକୁ ଯୋଡ଼ି ଦେଖିବା। ଦେଖନ୍ତୁ, ଏହା କୌଣସି ହଠାତ୍ ହୋଇଯାଇଥିବା ଘଟଣା ନୁହେଁ। କାହାଣୀ ଆରମ୍ଭ ହୋଇଥିଲା 2014ରେ, ଯେତେବେଳେ ଭ୍ୟାଣ୍ଡାଇକ୍ ୟୁକ୍ରେନ୍ରେ ରୁଷ ବିରୋଧରେ ଲୋକଙ୍କୁ ତାଲିମ ଦେବା ଆରମ୍ଭ କଲେ। ସେବେଠାରୁ ସେ ମସ୍କୋର ରାଡାରରେ ଥିଲେ। ତାପରେ 2021ରେ ମିଆଁମାରରେ ରୁଷ ସମର୍ଥିତ ସରକାର ଆସିଲା, ଆଉ ଯେତେବେଳେ ଭ୍ୟାଣ୍ଡାଇକ୍ ସେଠାରେ ନିଜ କାମ ଆରମ୍ଭ କଲେ, ରୁଷ ତାଙ୍କୁ ଭାରତ ପର୍ଯ୍ୟନ୍ତ ଟ୍ରାକ୍ କଲା ଆଉ ତାଙ୍କ ମିଶନକୁ ବିଫଳ କରିବା ପାଇଁ ଭାରତକୁ ସୂଚନା ଦେଇଦେଲା। ତେଣୁ ମୂଳ କଥା ହେଉଛି, ରୁଷର ଏହି ପଦକ୍ଷେପ କେବଳ ଭ୍ୟାଣ୍ଡାଇଙ୍କୁ ଧରିବା ପାଇଁ ନଥିଲା। ଏହା ଥିଲା ଏକ ବଡ଼ ରାଜନୈତିକ ଚାଲ। ଗୋଟେ ପଟେ ନିଜର ସାଙ୍ଗ ଦେଶ ମ୍ୟାମାରକୁ ସୁରକ୍ଷା ଦେବା, ଆଉ ଅନ୍ୟପଟେ ସେହି ଅଞ୍ଚଳରେ ଆମେରିକାର ପ୍ରଭାବକୁ କମ୍ କରିବା। ତେବେ ବର୍ତ୍ତମାନ ପରିସ୍ଥିତି ବହୁତ ଜଟିଳ। ଏବେ ପ୍ରଶ୍ନ ଉଠୁଛି ଯେ ଆଗକୁ କ'ଣ ହେବ? ଏହି ଗିରଫଦାରୀର ପ୍ରଭାବ କ'ଣ ହୋଇପାରେ? ଆଉ ଏହିସବୁ ଭିତରେ ସବୁଠୁ ରୋଚକ ସମ୍ଭାବନାଟି ହେଉଛି ଏକ ସ୍ପାଇ ସ୍ୱାପ୍ର, ମାନେ ଗୁପ୍ତଚରଙ୍କ ଅଦଳବଦଳ। କ'ଣ ଏମିତି କିଛି ହୋଇପାରେ? ଦେଖନ୍ତୁ, କଥାଟା କ'ଣ? ଗୋଟେ ପଟେ ଅଛନ୍ତି ମ୍ୟାଥ୍ୟୁ ଭ୍ୟାଣ୍ଡାଇକ୍, ଜଣେ ଆମେରିକୀୟ ଯିଏ ଭାରତରେ ଗିରଫ ହୋଇଛନ୍ତି, ଆଉ ଅନ୍ୟପଟେ ଅଛନ୍ତି ନିଖିଲ ଗୁପ୍ତା, ଜଣେ ଭାରତୀୟ ଯିଏ ଆମେରିକାର ଅଭିଯୋଗ କ୍ରମେ ଚେକ୍ ରିପବ୍ଲିକରେ ଗିରଫ ହୋଇଛନ୍ତି। ଆମେରିକା ନିଖିଲ ଗୁପ୍ତାଙ୍କୁ ଚାହୁଁଛି। ତେଣୁ ଏକ ସମ୍ଭାବନା ସୃଷ୍ଟି ହେଉଛି ଯେ ଭ୍ୟାଣ୍ଡାଇକ୍ଙ୍କ ବଦଳରେ ନିଖିଲ ଗୁପ୍ତାଙ୍କୁ ଅଦଳବଦଳ କରାଯାଇପାରେ। କିନ୍ତୁ ଏବେ ଆମେରିକା ପାଇଁ ଏକ ବଡ଼ ଦ୍ୱନ୍ଦ୍ୱ। ସେମାନେ କ'ଣ ନିଜର ଜଣେ ଅଣଆନୁଷ୍ଠାନିକ ଏଜେଣ୍ଟ ପାଇଁ ଖୋଲାଖୋଲି ଭାବେ ଲଢ଼ିବେ, ନା ସେହି ପ୍ଲଜିବଲ୍ ଡିନାଏଲିବିଲିଟି ନୀତିକୁ ଆପଣାଇ ଭ୍ୟାଣ୍ଡାଇଙ୍କୁ ଚିହ୍ନି ନାହାନ୍ତି ବୋଲି କହିବେ? ଏହି ନିଷ୍ପତ୍ତି ଉପରେ ହିଁ ଭ୍ୟାଣ୍ଡାଇଙ୍କର ଭବିଷ୍ୟତ ନିର୍ଭର କରୁଛି। ଆଉ ଗୋଟେ କଥା, ଆମେରିକା ଆଉ ରୁଷ ଭିତରେ ଏମିତି ଗୁପ୍ତଚର ଅଦଳବଦଳ ବହୁତ ଥର ହୋଇଛି। ଏହା ତାଙ୍କ ପାଇଁ ଏକ ସାଧାରଣ କଥା। କିନ୍ତୁ ଆମେରିକା ଆଉ ଭାରତ ଭିତରେ ଏମିତି କେବେ ବି ହୋଇନାହିଁ। ଯଦି ଏମିତି ହୁଏ, ତେବେ ଏହା ପ୍ରଥମ ଥର ପାଇଁ ହେବ। ତେବେ ଶେଷରେ ପ୍ରଶ୍ନ ସେଇଠି ଅଟକି ଯାଉଛି। ଏହି ବିଶ୍ୱସ୍ତରୀୟ ଚେସ୍ ଖେଳରେ ମାଥ୍ୟୁ ଭ୍ୟାନ୍ଡାଇକ୍ଙ୍କ ଭାଗ୍ୟରେ କ'ଣ ଅଛି? ସେ କ'ଣ ଗୋଟେ ମୂଲ୍ୟବାନ ମୋହରା ଭାବେ ଅଦଳାବଦଳ ହେବେ, ନା ତାଙ୍କୁ ଏହି ବଡ଼ ଖେଳରେ ବଳି ଦେଇ ଦିଆଯିବ? ଏହାର ଉତ୍ତର ତ କେବଳ ଆଗାମୀ ସମୟ ହିଁ ଦେବ।